ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଦୈନିକ ସଂକ୍ରମଣ ଚଳିତ ବର୍ଷ ରେକର୍ଡ କରିଛି। ଦିନକରେ 800ରୁ ସଂଖ୍ୟା 1200 ଡେଇଁଗଲା। ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ଅପରାହ୍ନ 4ଟାରେ ଭିଡ଼ିଓ ବାର୍ତ୍ତା ଦେବେ ନବୀନ। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି। ବିଶେଷ କରି କୋଭିଡ୍ ଗାଇଡ୍ଲାଇନ୍ ମାନିବା ଓ ଟିକାକରଣ ଉପରେ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏବେ ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି। ଏହି 3 ଜିଲ୍ଲାରେ କଟକଣା କଡ଼ାକଡ଼ି କରିବା ଉପରେ କିଛି ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ କରୋନା ସ୍ଥିତିର ସମୀକ୍ଷା କରି ଟେଷ୍ଟିଂ, ଟ୍ରେସିଂ, ଏନ୍ଫୋର୍ସମେଣ୍ଟ ଓ ଟ୍ରିଟ୍ମେଣ୍ଟ ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ, କେଉଁ ସମ୍ପର୍କରେ ସେ ଓଡ଼ିଶାବାସୀଙ୍କ ସହିତ କଥା ହେବେ? ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ସ୍ଥିତି ଧୀରେ ଧୀରେ ବିଗୁଡୁଛି, ଏ କଥା ସରକାର ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି। ତା ସହିତ ସବୁଠୁ ବଡ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଅପରାହ୍ନରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ, ତ ସମସ୍ତଙ୍କର ନଜର ରହିଛି ମୁଖ୍ୟମନ୍ତ୍ରୀ କଣ କରିବେ। ଆମେ ଯଦି ବିଶେଷ ଭାବରେ 3-4ଟି ଦିଗ ଉପରେ ଟିକେ ଆଲୋଚନା କରିବା, ସେଥିରୁ ପ୍ରଥମ ଦିଗଟି ଆପଣ ଦେଖନ୍ତୁ, ରାଜ୍ୟରେ ଯେହେତୁ ଗୋଟେ ପ୍ରକାର 10ଟି ଜିଲ୍ଲାରେ ଲକଡାଉନ ସରି ନାଇଟ୍ କର୍ଫ୍ୟୁ ଜାରି ହୋଇଛି, ଏବଂ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର 7 ଏବଂ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲା ରହିଛି। କିନ୍ତୁ ସହରାଞ୍ଚଳର ଆପଣ ଯେମିତି କହୁଥିଲେ କଟକ, ପୁରୀ ଏବଂ ଖୋର୍ଦ୍ଧା ଭୁବନେଶ୍ୱର ଅଞ୍ଚଳ, ଏଇ 3 ସହରାଞ୍ଚଳରେ ବର୍ତ୍ତମାନ ବ୍ୟାପକ ଭାବରେ ସଂଖ୍ୟା ବଢୁଛି। ସେ ଦୃଷ୍ଟିକୋଣରୁ କିଛି ମୁଖ୍ୟମନ୍ତ୍ରୀ ଚିନ୍ତା କରିପାରନ୍ତି, କିଛି ଘୋଷଣା କରିପାରନ୍ତି। ତା ସହିତ ଏଇ ଯୋଉ ସହରାଞ୍ଚଳ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ କୋଭିଡ ନିୟମକୁ ଅନୁପାଳନ କରିବାର ଦେଖାଯାଉନି, ସେମାନେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେ ଦିଗରେ ମଧ୍ୟ କିଛିଟା ସଚେତନ ମୁଖ୍ୟମନ୍ତ୍ରୀ କରାଇ ପାରନ୍ତି ଏବଂ ଏଥିପାଇଁ କିଛି କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି ପ୍ରଶାସନକୁ, ଯେ ଆପଣ ପୁରା କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଫଳରେ ଲୋକେ ମାନେ ମାନିବେ ଯୋଉ କୋଭିଡ ଗାଇଡ୍ଲାଇନକୁ। ଟିକାକରଣକୁ ନେଇ ମଧ୍ୟ ଲୋକମାନଙ୍କୁ କିଛି ସଚେତନ କରାଇବେ, ଲୋକମାନେ ଅନେକ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି ଟିକାକରଣ ପାଇଁ, କିଭଳି ଲୋକମାନେ ଶୀଘ୍ର ଟିକା ନେବେ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସଚେତନ କରାଇବାର ଯାହା ସୂଚନା ମିଳୁଛି। କିନ୍ତୁ ସବୁଠୁ ବଡ କଥା ହେଉଛି କଟକ, ପୁରୀ ଏବଂ ଭୁବନେଶ୍ୱର ପାଇଁ ଆଜି କିଛି ନା କିଛି ଘୋଷଣା ହୋଇପାରେ, ଯାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳୁଛି। କାରଣ ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ, ସେହି ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଲକଡାଉନ ସଟଡାଉନ ନୁହେଁ, ନାଇଟ୍ କର୍ଫ୍ୟୁ ଅଧିକ ପ୍ରଭାବ ପକାଉଛି, ଅଧିକ ଗୋଟେ ପ୍ରକାର ଯୋଉ କରୋନା ମୁକାବିଲାରେ ସାହାଯ୍ୟ କରୁଛି। ସେ ଦୃଷ୍ଟିକୋଣରୁ ଯାହା ସୂଚନା ମିଳୁଛି, ସହିତ 3 ଜିଲ୍ଲା ପାଇଁ, ବିଶେଷ କରି 3 ସହରାଞ୍ଚଳ ପାଇଁ ନାଇଟ୍ କର୍ଫ୍ୟୁର ଘୋଷଣା ମଧ୍ୟ କରିପାରନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଆଉ ଗୋଟେ ବଡ କଥା ଦେଖିବେ, ଏଇ ଯୋଉ ସଂକ୍ରମଣ ବଢୁଛି, ସଂକ୍ରମଣ ରୋକିବା ପାଇଁ ହୁଏତ କିଛି କମିଟି ଗଠନ କରାଯାଇପାରେ ସରକାରୀ ସ୍ତରରେ, ଯାହା ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିବେ। ପୂର୍ବରୁ ଯେମିତି ଯେଉଁ ଯେଉଁ ମାଧ୍ୟମରେ ଆପଣ ଜାଣିଛନ୍ତି, ସୁପ୍ରିମେଣ୍ଟ କମିଟି ହେଉ କିମ୍ବା ମିନିଷ୍ଟେରିଆଲ କମିଟି ହେଉ, ଏସବୁ କମିଟି ଯେତେବେଳେ ଗଠନ ହୋଇଥିଲା କରୋନା ମୁକାବିଲା ପାଇଁ, ସେ କମିଟିକୁ ନିଷ୍କ୍ରିୟ କରିଦିଆଯାଇଛି। ବର୍ତ୍ତମାନ ସେ କମିଟିକୁ ଆଉ ଥରେ ସକ୍ରିୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ହୁଏତ କିଛି ଘୋଷଣା କରିପାରନ୍ତି। ଏଭଳି ଅନେକ ଦିଗ ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ଅପରାହ୍ନ 4ଟାକୁ ନଜର ରହିବ ସମସ୍ତଙ୍କର, ଅପରାହ୍ନ 4ଟାକୁ ସମସ୍ତ ଅପେକ୍ଷା ରହିବ ମୁଖ୍ୟମନ୍ତ୍ରୀ ସେହି ସମୟରେ କଣ ସଚେତନ ବାର୍ତ୍ତା ଦେଉଛନ୍ତି, କଣ କଣ ଘୋଷଣା କରୁଛନ୍ତି, ଏବଂ ତା ଦିଗରେ ବଡ ଘୋଷଣା କଣ ହେଉଛି ଜନସାଧାରଣ ପାଇଁ। ସମସ୍ତଙ୍କର ଫୋକସ, ଯେହେତୁ ବର୍ତ୍ତମାନ କରୋନାର ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ କରୋନା ସମ୍ପର୍କିତ କିଛି ଆଲୋଚନା କରିବେ ଏବଂ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ ବୋଲି ଯାହା ବର୍ତ୍ତମାନ ଆଶା କରାଯାଉଛି। କିନ୍ତୁ ସମସ୍ତଙ୍କ ନଜର ରହିବ ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ଦେଶ ରାଜ୍ୟବାସୀଙ୍କୁ କ'ଣ ସମ୍ବୋଧିତ କରିବେ?